ବିରିୟାନିର ଦାମ 20,000 ଟଙ୍କା। ଆପଣ ଜାଣିଛନ୍ତି କି କେଉଁଠି ମିଳୁଛି ଏହି ବିରିୟାନି? ଅନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟରୁ ବିରିୟାନି ମଧ୍ୟ ଗୋଟିଏ, ପ୍ରାୟ ସମସ୍ତଙ୍କର ପସନ୍ଦ ଏହି ଖାଦ୍ୟ। କେଉଁଠି କେଉଁ ପ୍ରକାର ବିରିୟାନି ମିଳୁଛି, କାହାର ସ୍ୱାଦ କେମିତି, କାହାର ଦାମ କେତେ, ସେ ସବୁର ତାଲିକା ବିରିୟାନି ପ୍ରିୟ ଲୋକଙ୍କ ପାଖରେ ନିଶ୍ଚୟ ଥିବ। ଆମେ ଆଜି ଏକ ନୂଆ ପ୍ରକାର ବିରିୟାନିର ସୂଚନା ଦେବାକୁ ଯାଉଛୁ। ଏହାର ଦାମ ଯେମିତି, ସ୍ୱାଦ ମଧ୍ୟ ସେମିତି, ଆଉ ପରଷିବାର ଷ୍ଟାଇଲ ମଧ୍ୟ ସେମିତି। ଏହି ବିରିୟାନିର ନାଁ ଗୋଲ୍ଡ ପ୍ଲେଟେଡ୍ ବିରିୟାନି। ଆଶ୍ଚର୍ଯ୍ୟ ଲାଗୁଛି ନା? ଗୋଲ୍ଡ ପ୍ଲେଟେଡ୍ ହାର, ମୁଦି ଇତ୍ୟାଦିର ନାଁ ଶୁଣିଥିଲେ, ହେଲେ ଗୋଲ୍ଡ ପ୍ଲେଟେଡ୍ ବିରିୟାନି ପୁଣି କ'ଣ? ତେବେ ଜାଣନ୍ତୁ ଗୋଲ୍ଡ ପ୍ଲେଟେଡ୍ ବିରିୟାନିର ପୁରା କାହାଣୀ। ଦୁବାଇରେ ମିଳୁଛି ଏହି ଗୋଲ୍ଡ ପ୍ଲେଟେଡ୍ ବିରିୟାନି। ସେଠାରେ ଥିବା ବାମ୍ବୋ ବାର ନାମକ ଏକ ଭାରତୀୟ ହୋଟେଲରେ ଏହି ବିରିୟାନି ପ୍ରସ୍ତୁତ କରାଯାଉଛି। ଏହା ବୋଧହୁଏ ପୃଥିବୀର ସବୁଠାରୁ ମହଙ୍ଗା ବିରିୟାନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦାମ ଶୁଣିଲେ ହୋସ୍ ଉଡ଼ିଯିବ ନା? ଯେମିତି ଏହାର ଦାମ ମଧ୍ୟ ସେମିତି। ଏହି ବିରିୟାନି ଖାଇବା ପାଇଁ ଆପଣଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। ଦୁବାଇରେ ଏହି ବିରିୟାନି ଥାଳି 1,000 ଦିରହମ୍ ଅର୍ଥାତ୍ 19,785 ଟଙ୍କା ରହିଛି। ଏହି ସ୍ୱତନ୍ତ୍ର ବିରିୟାନି ପ୍ଲେଟରେ ଚାଉଳ, ମିଟ୍ ସହ ମଟନ ଚପ୍, ମିଟ୍ ବଲ୍, ଗ୍ରିଲ୍ ଚିକେନ୍ ଏବଂ ବିଭିନ୍ନ ପ୍ରକାର କବାବ ମିଳିଥାଏ। ସାଧା ଚିକେନ୍ ବିରିୟାନି ଚାଉଳ,